ଚାଲନ୍ତୁ ସାଙ୍ଗମାନେ, ଆଜି ଷ୍ଟାର୍ଟ କରିବା ଭେଜ୍ ଚାଉମିନର ରେସିପି। ଦେଖନ୍ତୁ, ଏଠି ବନ୍ଧାକୋବି କିଛି ନେଇଛି, ଗୋଟେ ଗାଜର, କ୍ୟାପ୍ସିକମ୍, ପିଆଜ, 4-5 ଗଳା ରସୁଣ, ଅଦା, 2ଟି କଞ୍ଚା ଲଙ୍କା। ତାପରେ ଏହାକୁ ଆମେ ଛୋଟ ଛୋଟ କରି କାଟିଦେବୁ। ଦେଖନ୍ତୁ, ଏଠି ବନ୍ଧାକୋବିକୁ ଆମେ କେମିତି କାଟି ଦେଇଛୁ, ଛୋଟ ଛୋଟ କରି ଏଇଭଳିଆ କାଟିଦେବେ ଆପଣମାନେ। ଆପଣ ଗାଜରକୁ ଏମିତି କାଟିଦେବେ ଛୋଟ ଛୋଟ କରିକି, କ୍ୟାପ୍ସିକମ୍କୁ ଏଇଭଳିଆ ଲମ୍ବା ଲମ୍ବା କରି କାଟିଦେବେ। ଆପଣମାନେ ଗୋଟିଏ ପିଆଜକୁ ଏମିତି ଚୁନ ଚୁନ କରି କାଟିଦେବେ, 2ଟି କଞ୍ଚା ଲଙ୍କା, ଅଳ୍ପ କିଛି ଅଦାକୁ ଛୋଟ ଛୋଟ କରି, 4-5 କୋଳା ରସୁଣକୁ କାଟି ନେବେ, ଧନିଆ ପତ୍ର କିଛି ଛୋଟ ଛୋଟ କରି ରଖିବେ, ତେଲ ଏଇଭଳି 3-4 ସ୍ପୁନ୍ ନେବେ, ଲୁଣ, ଗରମ ମସଲା ନେବେ, ବ୍ଲାକ୍ ପେପର୍ ନେବେ, ତାର ଗୁଣ୍ଡ ନେବେ, ବ୍ଲାକ୍ ସଲ୍ଟ ନେବେ, ଆଉ କିଛି ଲଙ୍କା ଗୁଣ୍ଡ ନେବେ, ଟମାଟୋ କେଚପ୍ କିଛି, ଆଉ 1 ଟେବୁଲ୍ ସ୍ପୁନ୍ ଚିଲି ସସ୍ ମଧ୍ୟ ଆପଣ ନେଇପାରିବେ, ଭିନେଗାର ମଧ୍ୟ ଆଡ଼୍ କରିବେ। ଏଠି ଦେଖନ୍ତୁ, ଚାଉମିନକୁ ଆମେ କିପରି ରଖିଦେଇଛୁ ଭାଙ୍ଗିକି। ତାପରେ ଗ୍ୟାସ୍କୁ ଅନ୍ କରିବୁ, କରେଇ ବସେଇବେ, ସେଥିରେ କିଛି ପାଣି ଆଡ଼୍ କରିବା ଆମେ ଏବେ। ଦେଖନ୍ତୁ, କରେଇକୁ ଗରମ କରିବା ପାଇଁ ଆମେ ଛାଡ଼ିଦେଲୁ। ଏବେ କିଛି ଆମେ ପାଣି ସେଥିରେ ଆଡ଼୍ କରିବୁ ଗରମ ହେବା ପାଇଁ। ଚାଉମିନ ପରିମାଣ ଅନୁଯାୟୀ ଆପଣମାନେ ପାଣି ନେଇପାରିବେ ତାକୁ ସିଝେଇବା ପାଇଁ। ସେଥିରେ ଆପଣ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ଆଉ ଆପଣଙ୍କ ଚାଉମିନ ଯଦି ଅଧିକ ପରିମାଣରେ ଥିବ, ତାହେଲେ ଆପଣ ଅଧିକ ତେଲ, ଲୁଣ, ପାଣି ଆଡ଼୍ କରିପାରିବେ। ଏଠି ଆମେ 2 ଟେବୁଲ୍ ସ୍ପୁନ୍, 1 ଟେବୁଲ୍ ସ୍ପୁନ୍ ଆପଣ ତେଲ ପକାଇ ପାରିବେ। ଆମେ ଏଠି 2 ଟେବୁଲ୍ ସ୍ପୁନ୍ ତେଲ ନେଇଛୁ। ଦେଖନ୍ତୁ, ଚାଉମିନ ପରିମାଣ ଅନୁଯାୟୀ ନେବେ। ଏଠି ପାଣିଟି ଆମର ଭଲ ଭାବରେ ଫୁଟିଗଲାଣି। ଆମେ ଯେଉଁ ଚାଉମିନ ଗୁଡ଼ିକ ରଖିଥିଲୁ, ତାହାକୁ ଏପରି ଭାବରେ ଆମେ ଭାଙ୍ଗିକି ପକାଇଦେଲୁ। ସବୁ ଚାଉମିନକୁ ଆମେ ଏଇଭଳି ଭାବରେ ଭଲ ଭାବରେ ପକାଇଦେବୁ। ସିଝିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବୁ। ଯଦି ଆପଣଙ୍କର ଚାଉମିନ ଟିକେ ବଡ଼ ବଡ଼ ସାଇଜ୍ରେ ବି ଆସେ, ଆପଣ ଯଦି ସେସବୁ ଆଣୁଛନ୍ତି, ତ ଭାଙ୍ଗିକି ଏଇଭଳିଆ ପକାଇଦେଲେ ଖାଇବା ପାଇଁ ସୁବିଧା ହେବ ଆପଣଙ୍କୁ। ତାପରେ ଦେଖନ୍ତୁ, ଚାଉମିନଟି ଏଠି ହେଇଗଲାଣି। ଏବେ ତାକୁ ଆମେ ଖୋଲି ନେବୁ, ଛାଣିଦେବୁ ଗୋଟେ ଛାଣି ଆଣି, ନହେଲେ ଚାଉମିନଟି ଅଧିକ ମାତ୍ରାରେ ସିଝିଯିବ, ଖାଇବା ପାଇଁ ଭଲ ଲାଗିବନି। ଆପଣ ତାକୁ ବାରମ୍ବାର ଚେକ୍ କରୁଥିବେ। ତାପରେ ତା ଚାଉମିନଟିକୁ ଥଣ୍ଡା ପାଣିରେ ଭଲ ଭାବରେ ଧୋଇଦେବୁ, ଯାହାଫଳରେ ଚାଉମିନଟି ଆଉ ଭଲ ଭାବରେ ଲାଗିବନି। ସେଥିରେ ଆପଣ ଅଏଲିଂ କରିପାରିବେ ସେ ଚାଉମିନରେ, ଯାହାଫଳରେ କି ଚାଉମିନ ଆଉ ଯୋଡ଼ିବନି, ଗୋଟା ଗୋଟା ହୋଇ ରହିବ। କରେଇରେ ଏବେ ଆମେ ତେଲ ନେବୁ। ଦେଖନ୍ତୁ, ଆପଣଙ୍କ ପରିବା ଅନୁଯାୟୀ ଆପଣ ତେଲ ନେବେ। କମ୍ ବି ଆପଣ ନେଇକି କରିପାରିବେ। କମ୍ ପରିମାଣରେ ହେଲେ ହେଲ୍ଥ ଆମର ସୁସ୍ଥ ରହିବ। ବେଶୀ ଅଏଲ୍ ଖାଇବା ବି ଭଲ ନୁହଁ, ତେଣୁକରି ଆପଣ ଆପଣଙ୍କ ପରିମାଣ ଅନୁଯାୟୀ ନେଇପାରିବେ। କଞ୍ଚା ଲଙ୍କା ଆପଣ ଆଡ଼୍ କରିପାରନ୍ତି ବା ସ୍କିପ୍ ବି କରିପାରନ୍ତି। ଦେଖନ୍ତୁ, ଏଠି ଆମେ କଞ୍ଚା ଲଙ୍କା ନେଲୁ। ତାପରେ ଛୋଟ ଛୋଟ ସେ ଯେ ପିଆଜ କାଟିକି ରଖିଛୁ, ତାହାକୁ ଆମେ ଏଠି ପକାଇଦେଲୁ। ତାପରେ ଅଦାକୁ ବି ଆପଣ ରଖିଛନ୍ତି, ତାକୁ ବି ଆମେ ଅଦାଙ୍କୁ ଦେଖନ୍ତୁ ପକାଇଦେଲୁ। ଏବେ କାଟିକି ରଖିଥିବା ଅଦାକୁ ଆଡ଼୍ କଲୁ। ରସୁଣକୁ ଯେ ଚପ୍ କରିକି ରଖିଥିଲୁ, ତାକୁ ବି ଆମେ ଏଥିରେ ପକାଇଦେଲୁ। ତାପରେ ଆମେ ତାକୁ ଟିକେ ଚଲେଇ ନେବୁ। ଆପଣ ଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି କରିପାରିବେ ବା ଏଇଭଳିଆ କଞ୍ଚା ରଖିକି ବି ଆପଣ ଯଦି ପରିବା ଆଡ଼୍ କଲେ, ତାହା ବି ଭଲ ଲାଗେ କିଛି ଜଣଙ୍କୁ ଖାଇବା ପାଇଁ। ଆମକୁ ଟିକେ କଞ୍ଚା ରଖିକି ଯଦି ଆମେ ପରିବା ଆଡ଼୍ କରିବୁ, ତାହେଲେ ଟିକେ ଭଲ ସ୍ୱାଦ ବଢ଼ିବ। ଆପଣଙ୍କ ଅନୁଯାୟୀ ଆପଣ କରିପାରିବେ। ତାପରେ ଆମେ ଏବେ ସେଥିରେ ଆଡ଼୍ କରିବୁ ଭେଜିଟେବୁଲ୍ ସବୁ ଯେଉଁ ରଖିଛୁ, ସେଥିରେ ସବୁ ଏଥିରେ ଆଡ଼୍ କରିବୁ ଗୋଟେ ଗୋଟେ ପରେ ଗୋଟେ। ପ୍ରଥମେ ଆମେ ଗାଜରକୁ କାଟିକି ରଖିଛୁ, ତାକୁ ଆମେ ଏଥିରେ ଆଡ଼୍ କରିନେବୁ। ଆପଣ ବିଟ୍ ବି ମଧ୍ୟ ପକାଇ ପାରିବେ, ବିନ୍ସ ବି ମଧ୍ୟ ପିଲାମାନଙ୍କୁ ପକାଇ ଦେଇପାରିବେ ଖାଇବା ପାଇଁ। ତାପରେ ଏଠି ବନ୍ଧାକୋବି ଗୁଡ଼ିକୁ ଆମେ ପକାଇ ଦେଇଛୁ। ଦେଖନ୍ତୁ, କାଟିକି ରଖିଥିବା ବନ୍ଧାକୋବି ଗୁଡ଼ିକୁ ତାକୁ ଆମେ ଏଥିରେ ପକାଇ ଦେଇଛୁ। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇବେ। ପକାଇକି ତାକୁ ଟିକେ ସମୟ ଚଲେଇ ନେବା ଲୋ ଫ୍ଲେମ୍ରେ। ହାଇ ଫ୍ଲେମ୍ ରଖିବେନି, କାହିଁକିନା ପରିବା ଗୁଡ଼ିକ ତଳେ ଲାଗିଯିବ। ଲୋ ଫ୍ଲେମ୍ରେ ରଖି ତାକୁ ଲୁଣ ପକାଇ ଆମେ ଟିକେ ଚଲେଇ ନେବୁ। ଆପଣ ବିଟ୍ ବି ମଧ୍ୟ ସରୁ ସରୁ କରି ପକାଇ ପାରିବେ। ଯଦି ବିଟ୍ ଆପଣଙ୍କୁ ଭଲ ଲାଗୁନାହିଁ, ତାହେଲେ ଅନ୍ୟ କିଛି ଭେଜିଟେବୁଲ୍ ବି ଆପଣ ଆଡ଼୍ କରିପାରିବେ। ଛୋଟ ଛୋଟ ବିନ୍ସ ବି କାଟିକି ଆପଣ ପକାଇ ପାରିବେ, ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏଠି ଆମେ ଚଲେଇ ନେଲୁ। ତାକୁ କିଛି ଲିଡ୍ କଭର୍ କରିବେନି, ଛାଡ଼ିଦେବେ, କାହିଁକିନା ଟିକେ ପରିବା ଗୁଡ଼ା କ୍ରଞ୍ଚି ରହିଲେ ଆମକୁ ଚାଉମିନରେ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏଠି ଚାଉମିନ ସିଝିଗଲାଣି ପରିବାଟା ଟିକେ, ତ ଆମେ ଏଠି କ୍ୟାପ୍ସିକମ୍କୁ ଆଡ଼୍ କରି ନେଇଛୁ। କ୍ୟାପ୍ସିକମ୍ ଜଲ୍ଦି ସିଝିଯାଏ, ତେଣୁକରି ଟିକେ 1 2 ମିନିଟ୍ ପରେ ପରିବାର ସିଝିଲା ପରେ ତାକୁ ଆଡ଼୍ କରିବେ, ନହେଲେ ସେ କ୍ରଞ୍ଚି ରହିବନି, କ୍ରଞ୍ଚିନେସ୍ଟା ତା'ର ପଳେଇଯିବ। ତେଣୁକରି ତାକୁ ଯଦି ଲାଷ୍ଟରେ ଆଡ଼୍ କରିବେ, ତା କ୍ରଞ୍ଚିନେସ୍ଟା ରହିବ। ତାପରେ ଆମେ ସେଥିରେ ମସଲା ସବୁ ଆଡ଼୍ କରିବୁ, ଯେଉଁ ସବୁ ମସଲା ଗୁଡ଼ିକ ଆମେ ରଖିଥିଲୁ, ଗରମ ମସଲା, ବିଟ୍ ଲୁଣ ଆଉ ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର, ସେସବୁକୁ ଆପଣ ଆଡ଼୍ କରିବେ। ବ୍ଲାକ୍ ପେପର୍ ଆପଣଙ୍କ ଚାଉମିନ ଅନୁଯାୟୀ ଆପଣ ଏଥିରେ ଆଡ଼୍ କରିପାରିବେ, ସେ ଅନୁଯାୟୀ ଆପଣ ଆପଣଙ୍କ ମାତ୍ରା ଏଥିରେ ବଢ଼େଇ ପାରିବେ, ବଢ଼େଇ ପାରିବେ ବି, କମ୍ ବି କରିପାରିବେ। ଆପଣ ଏଠି ଲଙ୍କା ଗୁଣ୍ଡକୁ ବି ସ୍କିପ୍ କରିପାରନ୍ତି, କାରଣ ଯଦି ଛୋଟ ପିଲାଙ୍କ ପାଇଁ ଆପଣ ତିଆରି କରୁଥିବେ ତ ପିଲା ତ ବେଶୀ ରାଗ ଖାଇପାରିବେ ନାହିଁ, ତେଣୁକରି ଆପଣ ସାଧା ଭାବରେ ବି ବନେଇ ପାରିବେ। କଞ୍ଚା ଲଙ୍କାକୁ ବି ସ୍କିପ୍ କରିପାରିବେ, ଅଳ୍ପ ଖାଲି ଟମାଟୋ କେଚଅପ୍ ଆପଣ ୟୁଜ୍ କରିକି ପିଲାମାନଙ୍କୁ ଦେଇପାରିବେ। ଦେଖନ୍ତୁ, ଆମ ପରିବାଟା ହେଇ ଆସିଲାଣି। ଏବେ ଆମେ ଚାଉମିନକୁ ଆଡ଼୍ କରିଦେଲୁ। ଆପଣ ଏମିତି ଚାଉମିନ ଆଡ଼୍ କରିଦେବେ, ଲୋ ଫ୍ଲେମ୍ରେ ରଖିବେ, କାହିଁକିନା ହାଇ ଫ୍ଲେମ୍ କରିଦେଲେ ଆପଣଙ୍କର ଯେଉଁ ପରିବାଟା ଭେଜିଟେବଲ୍ ଗୁଡ଼ିକ ସବୁ ଲାଗିଯିବ। ତେଣୁ ଆପଣ ଲୋ ଫ୍ଲେମ୍ରେ ଆକୁ ଟିକେ ପକାଇବେ ଚଲେଇଲା ପର୍ଯ୍ୟନ୍ତ। ତାପରେ ଚାଉମିନ ଉପରେ ବି ଆପଣ ମସଲା ଗୁଡ଼ିକ ସବୁ ଆଡ଼୍ କରିନେବେ, କାହିଁକିନା ପରିବାରେ ଅଳ୍ପ କିଛି ପକାଇଥିଲୁ, ଚାଉମିନରେ ପକାଇଲେ ତା'ର ମିକ୍ସ ହେଇକି ସ୍ୱାଦଟା ଭଲ ଆସିବ। ଆପଣ ଏଇଭଳିଆ ଟ୍ରାଏ କରିପାରିବେ ମିକ୍ସ କରିକି, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ ଆମର ରେସିପି। ଆପଣଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଆମ ରେସିପିକୁ ଆପଣ ଫଲୋ କରନ୍ତୁ, ତାହେଲେ ନିଶ୍ଚିତ ଘରେ ବନେଇକି ଖାଆନ୍ତୁ। ଦେଖନ୍ତୁ, ଏଠି ଆମେ ଟମାଟୋ କେଚଅପ୍ କିଛି ନେଲୁ, ତାକୁ ବି ଏଥିରେ ଆଡ଼୍ କରିନେଲୁ। ତାପରେ ଚିଲି ସସ୍ ବି ଆପଣ ପକାଇ ପାରିବେ, ଭିନେଗାର ବି ପକାଇ ପାରିବେ। ଯଦି ଭିନେଗାର ନାହିଁ ତାକୁ ବି ଆପଣ ସ୍କିପ୍ କରିପାରିବେ। ସୋୟା ସସ୍ ବି ପକାଇ ପାରିବେ, ଯଦି ନାହିଁ ତାହାକୁ ଆପଣ ସ୍କିପ୍ କରିପାରିବେ। ତାପରେ ତା ସବୁକୁ ଆମେ ମିକ୍ସ କରିନେବୁ ଭଲ ଭାବରେ। ଆପଣଙ୍କୁ ଯଦି ଆମ ଚ୍ୟାନେଲରେ ଆପଣ ନୂଆ, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ, ଆମକୁ ସପୋର୍ଟ କରିବେ। ଆପଣଙ୍କୁ ଆମେ ଆଗକୁ ଏଇଭଳି ଭଲ ଭଲ ରେସିପି ଦେଖେଇବୁ। ଦେଖନ୍ତୁ, ଆମ ଚାଉମିନ ଏବେ ପ୍ରସ୍ତୁତ ହୋଇକି ହୋଇଗଲା ଭେଜ୍ ଚାଉମିନ।